ଗଭର୍ଣ୍ଣମେଣ୍ଟ ଅଫ୍ ଏନ୍ସିଟି ବା ଦିଲ୍ଲୀ ସଂଶୋଧନ ବିଲ୍ 2021କୁ ରାଷ୍ଟ୍ରପତିଙ୍କ ମୋହର ଆଇନରେ ପରିଣତ ହେଲା ବିଧେୟକ ଏଣିକି ବଦଳିଯିବ ଦିଲ୍ଲୀରେ କ୍ଷମତାର ସମୀକରଣ ରବିବାର ବହୁଚର୍ଚ୍ଚିତ ଗଭର୍ଣ୍ଣମେଣ୍ଟ ଅଫ୍ ନ୍ୟାସନାଲ୍ କ୍ୟାପିଟାଲ୍ ଟେରିଟୋରୀ ଅଫ୍ ଦିଲ୍ଲୀ ସଂଶୋଧନ ବିଲ୍ 2021 ଉପରେ ଲାଗିଛି ରାଷ୍ଟ୍ରପତିଙ୍କ ମୋହର ବିଧେୟକଟି ଆଇନରେ ପରିଣତ ହୋଇଛି କେନ୍ଦ୍ର ସରକାରଙ୍କ ତରଫରୁ ନିୟମ ଅନୁସାରେ ଏହାକୁ କିଛିଦିନ ତଳେ ସଂସଦର ଦୁଇ ସଦନରେ ପାରିତ କରାଯାଇଥିଲା ମୂଳ ଆଇନଟି 1991 କାର୍ଯ୍ୟକାରୀ ହୋଇ ଆସୁଥିବା ବେଳେ ଏବେ ଏହାର ସଂଶୋଧନ କରାଯାଇଛି ଦିଲ୍ଲୀ ବିଧାନସଭା ମୁଖ୍ୟମନ୍ତ୍ରୀ ଏବଂ ଉପରାଜ୍ୟପାଳଙ୍କ କ୍ଷମତା ପରିସରକୁ ପୁନଃନିର୍ଦ୍ଧାରଣ କରାଯାଇଛି ଆଇନରେ ପୂର୍ବରୁ ଏହି ଆଇନରେ ଦିଆଯାଇଥିବା କ୍ଷମତାକୁ ନେଇ ସରକାରରେ ଥିବା ମୁଖ୍ୟମନ୍ତ୍ରୀ ଏବଂ ଉପରାଜ୍ୟପାଳଙ୍କ ମଧ୍ୟରେ ଅନେକ ବିବାଦ ସୃଷ୍ଟି ହୋଇଥିଲା ଏବେ ଆସନ୍ତୁ ଦେଖିବା କ'ଣ ମୁଖ୍ୟ କଥା ରହିଛି କାର୍ଯ୍ୟକାରୀ ହେବାକୁ ଥିବା ଏହି ସଂଶୋଧନ ଆଇନରେ ଏଣିକି ଦିଲ୍ଲୀରେ ଏଲ୍ଜି ବା ଉପରାଜ୍ୟପାଳ ହିଁ ଗ୍ରହଣ କରିବେ ସମସ୍ତ କାର୍ଯ୍ୟର ନିର୍ଣ୍ଣାୟକ ଭୂମିକା ଆଇନତଃ ସରକାର କହିଲେ ଏବେ ଦିଲ୍ଲୀ ଉପରାଜ୍ୟପାଳଙ୍କୁ ବୁଝାଯିବ ସଂଶୋଧିତ ଆଇନ ଅନୁସାରେ ଉପରାଜ୍ୟପାଳଙ୍କ ନିଷ୍ପତ୍ତିକୁ ହିଁ ସରକାରଙ୍କ ନିଷ୍ପତ୍ତି ବୋଲି ଗ୍ରହଣ କରିବାକୁ ପଡ଼ିବ ଦିଲ୍ଲୀରେ ସମସ୍ତ ପ୍ରକାର ନିର୍ମାଣ ପ୍ରସ୍ତାବ ଏବଂ ଏଜେଣ୍ଡାରେ ଉପରାଜ୍ୟପାଳଙ୍କ ସ୍ୱୀକୃତି ରହିବା ଆବଶ୍ୟକ ଯଦି ଦିଲ୍ଲୀ ସରକାର ବା ମନ୍ତ୍ରୀ ପରିଷଦ ଏବଂ ଉପରାଜ୍ୟପାଳଙ୍କ ମଧ୍ୟରେ କୌଣସି ପ୍ରସଙ୍ଗକୁ ନେଇ ମତଭେଦ ସୃଷ୍ଟି ହୁଏ ତାହେଲେ ଉପରାଜ୍ୟପାଳ ସେହି ମାମଲାକୁ ରାଷ୍ଟ୍ରପତିଙ୍କ ପାଖକୁ ପଠାଇପାରିବେ ଉପରାଜ୍ୟପାଳ ଦିଲ୍ଲୀ ବିଧାନସଭାରେ ପାରିତ ଏପରି କୌଣସି ବିଲ୍କୁ ମଞ୍ଜୁରୀ ଦେବେ ନାହିଁ ଯାହା ବିଧାନପାଳିକାର କ୍ଷମତାରେ ବାହାରେ ଆସୁଥିବ ଉଦାହରଣ ସ୍ୱରୂପ ଦିଲ୍ଲୀ ଦେଶର ରାଜଧାନୀ ହୋଇଥିବାରୁ ବିଧାନସଭାରେ ଏମିତି କୌଣସି ବିଲ୍ ଅଣାଯିବ ନାହିଁ ଯାହା କେନ୍ଦ୍ର ସରକାର ବା ରାଷ୍ଟ୍ରୀୟ ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ବିରୋଧାଭାସ ସୃଷ୍ଟି କରୁଥିବ ଏପରି ବିଲ୍ ଆଣିଲେ ତାହାର ପରୀକ୍ଷା ନିରୀକ୍ଷା ପାଇଁ ରାଷ୍ଟ୍ରପତିଙ୍କ ସହ ପରାମର୍ଶ କରିପାରିବେ ବା ସ୍ଥଗିତ ରଖିପାରିବେ ଉପରାଜ୍ୟପାଳ 69ତମ ସମ୍ବିଧାନ ସଂଶୋଧନ ବଳରେ ଦିଲ୍ଲୀ ହେଉଛି ନିଜସ୍ୱ ବିଧାନସଭା ଥିବା ଏକ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଏହାକୁ ପୂର୍ଣ୍ଣ ରାଜ୍ୟର ମର୍ଯ୍ୟାଦା ପ୍ରଦାନ କରାଯାଇନି ଏଠାରେ ନିର୍ବାଚିତ ସରକାର ରହିବାର ବ୍ୟବସ୍ଥା ଥିଲେ ମଧ୍ୟ ସରକାରଙ୍କ କ୍ଷମତା ସୀମିତ ରଖାଯାଇଛି ମୁଖ୍ୟତଃ ଦିଲ୍ଲୀର ନିର୍ବାଚିତ ସରକାର ଏବଂ ଉପରାଜ୍ୟପାଳଙ୍କ କ୍ଷମତା ମଧ୍ୟରେ ସମନ୍ୱୟ ରକ୍ଷା କରି ସେହି ଅଞ୍ଚଳରେ ଏକ ସୁସ୍ଥ ପ୍ରଶାସନିକ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ହେଉଛି ଏହି ସଂଶୋଧିତ ଆଇନର ମୂଳ ଲକ୍ଷ୍ୟ ବ୍ୟୁରୋ ରିପୋର୍ଟ ଅର୍ଗସ ନ୍ୟୁଜ୍ ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ୍ ଆପ୍ ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର କୁ ଯାଆନ୍ତୁ ଅର୍ଗସ ନ୍ୟୁଜ୍ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ ଲାଇଭ ବୁଲେଟିନ ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ ତେବେ ଡେରି କାହିଁକି ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ୍ ଆପ୍ ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ